କଳାକାରଙ୍କୁ ଶୋଷଣ। ଓଡ଼ିଶା ସରକାରଙ୍କ ଲୋଗୋର ହେଉଛି ଦୁରୁପଯୋଗ। କଳାକାରଙ୍କୁ ମିଳୁଛି ନକଲି ଆଇ କାର୍ଡ, ଭତ୍ତା କରାଇ ଦେବାକୁ କହି ମୋଟା ଅଙ୍କର ଟଙ୍କା ଲୁଟ। ବୋଲଗଡ଼ କଳା ସଂସ୍କୃତି ସଂଘ ଉପସଭାପତିଙ୍କ ନାଁରେ ସାଂଘାତିକ ଅଭିଯୋଗ। କଳାର ରାଜ୍ୟ ଉତ୍କଳ, ଲୋକ କଳାକୁ ବଞ୍ଚାଇ ରଖିବା ସହ କଳାକାରଙ୍କ ବିକାଶ ପାଇଁ ରାଜ୍ୟ ସରକାର ଜିଲ୍ଲା ଓ ବ୍ଲକ ସ୍ତରରେ ଗଠନ କରିଛନ୍ତି କଳା ସଂସ୍କୃତି ସଂଘ। କଳାକାରଙ୍କ ସମସ୍ୟା ବୁଝିବା ଏହାର ମୂଳ ଲକ୍ଷ୍ୟ, କିନ୍ତୁ ଖୋର୍ଦ୍ଧା ବୋଲଗଡ଼ରେ ବାସ୍ତବ ଚିତ୍ର ଭିନ୍ନ। କଳାକାରମାନେ ଶୋଷଣର ଶିକାର ହେଉଥିବା ବେଳେ ଯୋଜନାର ଲାଭ ପାଉଛନ୍ତି ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି। 2011 ମସିହା ପରଠୁ ସଂଘର ନିର୍ବାଚନ ହୋଇନଥିବା ବେଳେ ସଂଘର ଉପସଭାପତି ବେଆଇନ ଭାବେ ଆଇକାର୍ଡ ବାଣ୍ଟୁଥିବା ଅଭିଯୋଗ ହୋଇଛି। ତତ୍କାଳୀନ ବିଡିଓଙ୍କ ଦସ୍ତଖତକୁ ସ୍କାନ କରି ଓ ଓଡ଼ିଶା ସରକାରଙ୍କ ଲୋଗୋ ଲଗାଇ ଚାଲିଛି ଆଇକାର୍ଡ ବଣ୍ଟା, ଆଉ ଭତ୍ତା କରାଇ ଦେବାକୁ କହି କଳାକାରଙ୍କ ଠାରୁ ଲୁଟ୍ କରୁଛନ୍ତି ମୋଟା ଅଙ୍କର ଟଙ୍କା। ପ୍ରଥମେ ଆସିଲେ ତାଙ୍କ ଖାତାରେ ପଞ୍ଜୀକୃତ ହେବାକୁ 200 ଟଙ୍କା ନେଇଥିଲେ। ତାପରେ କଳାକାର କାଗଜ ଖଣ୍ଡେ ଆଣିକି ଘରମାନେ ଦେଇଥିଲେ, ସେଥିପ୍ରତି 150 ଟଙ୍କା ନେଇଥିଲେ। ତାପରେ ଆଇ କାର୍ଡ଼ ଦେଇକି 100 ଟଙ୍କା ନେଇଥିଲେ, ଏମିତି 450 ଟଙ୍କା ନେଇଛନ୍ତି ଆଉ। ଆମେ ବାଉଁଶରାଣୀ ଖେଳ କରିଥାଉ ତ, ସେ କହିଲେ ତୁମେ ଭତ୍ତା କରିଦେବୁ ଦିଅ ବୋଲି କହିବାରୁ ଆମେ ଥରେ ଦେଇଛୁ କଳାକାର ଭତ୍ତା, ଦେଇଥିଲୁ 1000 ଟଙ୍କା, ଆଉ ଥରେ ନେଇଥିଲେ 300 ଲେଖା 600 ଟଙ୍କା। ହଁ, ଆମର ଦାବି କିଛି ନା, ଆମେ କହୁଛୁ ଆମର କଳାକାର ଭତ୍ତା ଦରକାର ଆଉ। ଘଟଣା ସମ୍ପର୍କରେ ବିଡିଓଙ୍କୁ ଲିଖିତ ଜଣାଇବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି କଳାକାର। ସେପଟେ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବୋଲଗଡ଼ ବିଡିଓ। ମାନେ ଆମେ ସବୁ ଅଞ୍ଚଳର ଆଗଧାଡ଼ିର କଳାକାର ଭାବରେ ଆମେ ଅଛୁ, ଯେଉଁଠି ଆମେ ଏଇଟା ବିରୋଧ କରିବା ଯୋଗୁଁ ଆମ ନାଁରେ ସେ ଓଲ୍ଟି କେସ୍ ଦେଇପାରୁଛି। ଗୋଟେ ସାଧାରଣ ବ୍ୟକ୍ତି କ'ଣ ଯାଇକି ତା ନାଁରେ କହିବ? ତେଣୁ ଏ ଉପରେ ଗୋଟେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କିଏ ତ ତାଙ୍କର କଳାକାର ସଂଘ ଅଲରେଡ଼ି ବୋଲଗଡ଼ ବ୍ଲକରେ ଦୁଇ ଭାଗ ହେଇଯାଇଛି ବର୍ତ୍ତମାନ। ଦୁଇ ଭାଗରୁ ଗୋଟେ ଭାଗ ହେଉଛନ୍ତି ଆମର ପ୍ରେସିଡେଣ୍ଟ ଯିଏ ଅଛନ୍ତି, ସିଏ ନିଜେ ଏକା, ସେ ନିଜେ ନିଜେ ବର୍ତ୍ତମାନ କ'ଣ କରିଛନ୍ତି, ଆମର ପ୍ରାକ୍ତନ ବିଡିଓଙ୍କର ସିଗ୍ନେଚର୍ଟାକୁ ସ୍କାନ୍ କରିକିରି ବର୍ତ୍ତମାନ ଚାରିଆଡ଼େ ସେମାନେ ଆଇ କାର୍ଡ଼ ଇସ୍ୟୁ କରିକି 300-400 ଟଙ୍କା ଆଦାୟ କରୁଛନ୍ତି ବୋଲି ତାଙ୍କର ଯେଉଁ ବିପକ୍ଷ ଲୋକ ସେମାନେ ଆସି ମୋତେ କମ୍ପ୍ଲେନ୍ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଏଭଳି ବେଆଇନ ଆଇ କାର୍ଡ କରିବାକୁ କିଏ ଦେଇଛି ନିର୍ଦ୍ଦେଶ? କାହା ଛତ୍ରଛାୟା ତଳେ ଚାଲିଛି ଏଭଳି ଲୁଟ୍? କେବେ ହେବ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ? କଳାକାରଙ୍କୁ ନ୍ୟାୟ ମିଳିବ ନା ଆଖି ବୁଝିଦେବ ପ୍ରଶାସନ? ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁ ପ୍ରସାଦ କର, ଅର୍ଗସ୍ ନ୍ୟୁଜ୍।